বৃন্দাবন প্রধান কিଏ? ଆଜ୍ଞା ମୁଁ ଆପଣ ବୃନ୍ଦାବନ ପ୍ରଧାନ ଆଜ୍ଞା ରାହୁଲ ସକ୍ସେନାକୁ ଜାଣିଛନ୍ତି? ସିଏ ଆମ ବିଜନେସ୍ ପାର୍ଟନର। ସେ ଲୋକ ଗୋଟେ ବହୁତ ବଡ ଫ୍ରଡ୍। ଆଉ ଆପଣ ତା ସହିତ ମିଶି ଦୁବାଇରେ ବିଜନେସ କରିବାକୁ ଯାଇ ବଡ ବଡ ବିଜନେସ ମ୍ୟାନ ମାନଙ୍କଠୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। ନାଇଁ ସାର୍ ଆମର କିଛି ସମ୍ପର୍କ ନାହିଁ ତାଙ୍କ ସାଙ୍ଗରେ। ଓଲଟି ଆମ ଟଙ୍କା ତାଙ୍କ ପାଖରେ ଅଛି। ଆଜ୍ଞା ଆପଣ? ଆଜ୍ଞା ତାଙ୍କ ସାନ ଭାଇ ତ୍ରିଭୁବନ ପ୍ରଧାନ। ତମ ଭାଇ ତ କହୁଛନ୍ତି ବିଜନେସ ପାର୍ଟନର। ଇନଫ୍ୟାକ୍ଟ ତାଙ୍କ ନାଁରେ 5ଟା ମନି ଲଣ୍ଡରିଂ କେସ୍ ଚାଲିଛି। ସେଥିପାଇଁ ତମ 2 ଜଣଙ୍କୁ ଆରେଷ୍ଟ କରିବାକୁ ପଡିବ। ହେଲେ ଆମେ ତ ଏସବୁ ବିଷୟରେ କିଛି ଜାଣିନୁ ନା। ହଁ ଠିକ କଥା ଆଜ୍ଞା, ଆମେ ତ ଜାଣିନୁ ଏ ବିଷୟରେ କିଛି। ସବୁଠାରୁ ଅଧିକ ମନି ଟ୍ରାଞ୍ଜାକ୍ସନ ତମ ଆକାଉଣ୍ଟରୁ ହେଇଛି। ସେଥିପାଇଁ ତମ ସମସ୍ତଙ୍କୁ ଭିତରେ ରହିବାକୁ ପଡିବ। ଦେଖନ୍ତୁ ପ୍ଲିଜ ମାନେ ଆମକୁ ଛାଡି ଦିଅନ୍ତୁ। ଆମେ ଆକ୍ଚୁଆଲି ଏସବୁ ବିଷୟରେ କିଛି ଜାଣିନୁ ନା। କହୁନ ସେମିତି ଛାଡି ହବନି। ତମ ପ୍ରପର୍ଟି ସିଜ୍ କରି ସବୁ ଟଙ୍କା ସେଟଲମେଣ୍ଟ କରିବାକୁ ପଡିବ। ସାର୍ ଆମର ତ ସବୁ ପ୍ରପର୍ଟି ବ୍ୟାଙ୍କରେ ବନ୍ଧା ପଡିଯାଇଛି। ଆପଣଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇସାରିଛି। ଇନଫ୍ୟାକ୍ଟ ଏବେ ଘର ବି ସିଜ୍ ହବ। ଆଉ ଯୋଉମାନେ ଏ କେସ୍ କରିଛନ୍ତି ତାଙ୍କ ପଇସା ଏଇଥିରେ ହିଁ ସେଟଲମେଣ୍ଟ କରାଯିବ। ଭାଇ ଏଗୁଡ଼ା ସବୁ ତମେ ବୁଝ, ଆମେ ତ କିଛି ଜାଣିପାରୁନୁ। ସବୁ ତ ତମ କଥାରେ ଆମେ କରୁନା। ଏ କେସ୍ ନ ସରିବା ଯାଏଁ ଆପଣ ମାନେ ସହର ଛାଡି କୁଆଡେ ବି ଯିବେନି। ପ୍ରତି ୱିକର ମଣ୍ଡେରେ ଆସି ଟାଉନ ଥାନାରେ ଆପଣଙ୍କୁ ହାଜର ହବାକୁ ପଡିବ। ହଠାତ୍ ଆସି ପହଞ୍ଚିବେ, ଘରୁ ବାହାର କରିଦେବେ, କିଛି ଗୋଟେ ଆଲୋଚନା ନାହିଁ। କି କଥା? କନଷ୍ଟେବଳ ଘରୁ ବିଦା କର। ବାହାରେ ସାର୍ ଇଏ ଗୋଟେ ଠିକ ଅପମାନ ଟିକେ ଦେବେନ୍ଦ୍ର ଭଲ ଏମାନେ ଭାଇ କି କଥା ଗୋଟେ କଣ୍ଟାକ୍ଟ କରାଉଛି ନା। ଆରେ ହେଇ ମାନେ ଏତେ ଡରା ଏତେ ଟାଉଟର ଥିଲେ। ରୁହନ୍ତୁ 5 ଟଙ୍କା ଗୋଟେ କାଟି ଦଉଛି। ସବୁ ତମମାନଙ୍କର ଦୋଷ ବା। ମୁଁ କହୁଥିଲି ନାଇଁ ମୋ କଥା କେହି ଶୁଣିବନି। ହଉ ଚାଲ ବ୍ୟସ୍ତ ହଉନି, ମୋର ଗୋଟେ ସାଙ୍ଗଟେ ସବୁବେଳେ ଏମାନଙ୍କ ପାଇଁ ମଣିଷ ହଇରାଣ। ତାଙ୍କୁ ଖାଲି କହିଦିଅନ୍ତୁ ତ୍ରିଭୁବନ ଆଣ୍ଡ ବୃନ୍ଦାବନ ଆସିଛନ୍ତି ବୋଲି। ଆଜ୍ଞା ଆପଣ ଟିକେ ବସନ୍ତୁ, ମୁଁ କହିଦଉଛି। ତମ ନାଁରେ କେସ୍ ପାସ୍ ଚାଲିଛି, ଏବେ ହବନି। ଦୟାକରି ଏଠୁ ଯାଆନ୍ତୁ ପ୍ଲିଜ, ମତେ କ୍ଷମା କରନ୍ତୁ। ଆମେ ବହୁତ ଅସୁବିଧାର